ଆସ କିଏ ଖାଇବ ହୋ ଆମ ମାଟି ହାଣ୍ଡି ପଖାଳ। ଆମ୍ବ କଷି ଅଦା ଲେମ୍ବୁ ଲଙ୍କା ଦିଆ ଡେମ୍ଫ ଲଗା ଆମ୍ବ ତୋଳ। ହୋ ଆସ କିଏ ଖାଇବ ଆମ ଆମ୍ବ ନସି ପଖାଳ। ହୋ ଆସ ଆସ ସଅଳ କିଏ ଖାଇବ ଆମ ମାଟି ହାଣ୍ଡି ପଖାଳ। ତା ସାଥେ ଚିଙ୍ଗୁଡ଼ି ମହୁରାଡ଼ି ଆଉ ରୋହି ମାଛର ଭଜା, ବାଇଗଣ ପୋଡ଼ା କାକୁଡ଼ି ପିଆଜ ଲାଗିବ ଭାରି ମଜା। ଆଜ୍ଞା ଖରା ଦିନ ଝାଞ୍ଜି ପବନ ଆମ ଓଡ଼ିଆମାନଙ୍କର ଧ୍ୟାନ ପଖାଳ କଂସାରେ ମନ। ଏବେ ଖରା ଦିନ ଆରମ୍ଭ ହୋଇଗଲାଣି ଆଉ ଗରମ ମଧ୍ୟ ଟିକେ ଟିକେ ଆରମ୍ଭ ହୋଇଗଲାଣି। ସେଥିପାଇଁ ଆଜି ଆମେ ପ୍ରସ୍ତୁତ କରିବା ମାଛ ପଖାଳ ଥାଳି।